ଆଜିର ତାଜା ଖବର ବିଶ୍ୱଯୁଦ୍ଧ କାରଣରୁ ସିଲିଣ୍ଡର ନ ମିଳିବା ଯୋଗୁଁ କୋଦଳରେ ସମସ୍ତ ହୋଟେଲ ବନ୍ଦ ରହିଛି। ହୋଟେଲ ବନ୍ଦ ଖାଇବି କଣ? ମୋ ପେଟ ଚଳିଲାଣି ମୋ ଗଲା ସେଇ ରାତିରେ କିଏ ଫୋନ କଲା? ଆରେ ହୋଟେଲ ସତରେ ବନ୍ଦ ଅଛି ନା କଣ? ଆରେ ହଁ ରେ, ଘର ତ ରୋଷେଇ ହେଇନି, ଖାଇବି କଣ? ବାବା ତୁ ଖାଇଲେ ଖା ନହେଲେ ମୁଁ କଣ ଅଛି ରଖେ ଫୋନ। କଣ ଦେ ବିରିୟାନୀ ଦେରେ ଆରେ କୋଦଳା ସବୁ ହୋଟେଲ ବନ୍ଦ, ତୁ ବିରିୟାନୀ କୋଉଠୁ ଆଣିଲୁ? ମୁଁ ଜାଣିନି, ଗେଟ୍ ପାଖରେ ଥିଲା। ମୁଁ ଭାବିଲି ତୁ ଅନଲାଇନରେ ମାଗିଛୁ। ତୁ ବସ୍ତା ମୁଁ ଟିକେ ୱାସରୁମ୍ ଯାଉଛି ହେଲା। ଆରେ ମୁଁ ତ ମାଗିନି, ବିରିୟାନୀ ଆସିଲା କୋଉଠୁ? ହଁ ଝୁଆଡା ହଉଛୁ ଆଉ ପେଟ ତ ଗଲାଣି ଆଉ। ବାସନ କଲା ଚାଲ ତଳେ ଦବା। ବିରିୟାନୀ ପାଗୁଡା ମସ୍ତ ଲାଗିବ। କଣ ରେ ପାଟି କରୁଛୁ? ପ୍ଲେଟ୍ ତୁ ଭଲ ସୁନ୍ଦର। ନାହିଁ ତ, ମୁଁ ତ ହଲେ କାମ ଛାଡ଼ି ଦେଇଛି। ଏବଂ ମଜା କରୁଛି ପ୍ଲେଟ୍ କଥା ଆସି ମୁଛିବ କାଟିବି। ପ୍ଲେଟ୍ କଥା କହୁଥିଲୁ କି? ହଁ ସେ କଥା ମୁଁ ଜାଣିନି। ଏ ଭାଗ୍ୟ ଭୂତ, ସେ ବାଳ ବିରିୟାନୀ ଫିଙ୍ଗେ। ବାଳ ଭୂତ 2ଟା ପ୍ଲେଟ୍ ବିରିୟାନୀ ପଡିଆର ଅଛି ଖାଇବା। ଆରେ ଭାଇ ସେ ବିରିୟାନୀ ତାକୁ ଦେଇଦେ, ଆମେ କିଣିକି ଖାଇବା। ପାଲା ଅଛି ଶୁଣାକୁ ଖାଇବି। କି ଯୁଦ୍ଧ ଚାଲେ ସବୁ ଗ୍ୟାସ୍ ବନ୍ଦ, ଦୋକାନ ବି ବନ୍ଦ। ମୁଁ ଖାଇଦେବି। खबरदार ए बिरयानी के हाथ लगाइछ त ତମେ ତ ମରି ଯାଇଛ। ମରିବା ଆଗରୁ ବିରିୟାନୀ ଖାଇବାକୁ ମୋ ଇଚ୍ଛା ଥିଲା, ମୋ ଇଚ୍ଛା ଅଧୁରା ରହିଗଲା। ତମେ ବିରିୟାନୀ କଣ ଦରକାର? ଆମର ତ ଦେହ ଅଛି, ଆମେ ଖାଇଲେ ଆମକୁ ଭିଟାମିନ ମିଳିବ। ପ୍ଲିଜ ପ୍ଲିଜ ତୁ ଭାଇ ତମେ ଏଠୁ ପଳାଅ ପ୍ଲିଜ ପ୍ଲିଜ। ମୋ ବିରିୟାନୀ ଏ ଚଟଣି ନାଲ ନେଇଯିବ। ବିରିୟାନୀ ତ ଖାଇଲ ଆଉ ଚଟଣି କଣ ମୋ ଗାଣ୍ଡିରେ ମାରିବି? ଭାଇ ଭୂତ ଶାନ୍ତ ହେଇଗଲା, ଚାଲେ ଏଠୁ ପଳେଇବୁ, ନହେଲେ ବିରିୟାନୀ ସହ ମାଗେ ଭୂତ ଆମକୁ ବି ଖାଇବ। ଏ ବିରିୟାନୀଟା ବଢିଆ ଲାଗିଲା। ଦେ ତୋ ସାଡୁ ପୋଛିବି ଭାତ ମୁଁ ଦେ। ବାଲଟା ନେ।